ଗୁଗୁଲର ଜନ୍ମଦିନରେ ଖାଇବା କଣ ମୁଁ ତ ପୁରା ଭୁଲିଗଲି। ମୋ ଝିଅ ଗୁଗୁଲକୁ ଆଜିଠାରୁ 3 ବର୍ଷ ପୁରି 4 ବର୍ଷ ଚାଲିଲା। ସେଇ ଖୁସିରେ ଆମ ପାଇଁ ଆଉ ଆମ ପଡୋଶୀ ମାନଙ୍କ ପାଇଁ ଛୋଟିଆ ପାର୍ଟି ଥିଲା। 3-4 ପ୍ରକାର ଆଇଟମ ତିଆରି ପାଇଁ ଦୋକାନରୁ ଆଣିଥିବା ସଉଦା ସବୁ ଗୋଟେ ପରେ ଗୋଟେ ବାହାର କଲି। କ୍ଷୀରି କରିବାକୁ ତ ବହୁତ ସମୟ ଲାଗିବ। ପ୍ରଥମେ କ୍ଷୀରି କରିବି ବୋଲି କାଜୁ କିସମିସ ବାହାର କଲି। ଶାଶୁ ସେପଟେ ପରିବା କାଟୁ କାଟୁ ମୁଁ 2ଟି ଚୁଲି ଲଗେଇ ଗୋଟାପଟେ କ୍ଷୀରି ଅନ୍ୟପଟେ ତରକାରୀ ରୋଷେଇ କଲି। ମୋ ବାପ ଘରୁ କଣ କଣ ଆସିଛି ଦେଖିବୁ ବୋଲି ଆମେ ମା ଝିଅ ବସିଗଲୁ ଚେକାମଲି କରି। ବ୍ୟାଗରୁ ସବୁ ବାହାର କଲା। ଗୋଟେ ପରେ ଗୋଟେ ଡ୍ରେସକୁ ଦେଖିଲା, ତାପରେ ଗୋଟେ ପରେ ଗୋଟେ ଡ୍ରେସ ପିନ୍ଧିଲା। 3 ଘଣ୍ଟା ପରେ ରୋଷେଇ ସରିଲା। କ୍ଷୀରି ପୁରୀ ତରକାରୀ ପ୍ରଥମେ ଗୋମାତାଙ୍କୁ ଦେବା ପାଇଁ ସ୍ୱାମୀଙ୍କ ହାତକୁ ଦେଇଥିଲି ପ୍ଲେଟରେ ସଜାଇ। ସନ୍ଧ୍ୟା ବେଳେ କେକ୍ କାଟିବାର ସମୟ ଆସିଲା। ସେପଟେ ବେଲୁନ ଫୁଙ୍କା ହଉଥିଲା। ଆଉ ଡେରି ନ କରି ମୋ ଭଉଣୀ ଦେଇଥିବା ଡ୍ରେସକୁ ଗୁଗୁଲକୁ ପିନ୍ଧାଇ ଦେଇଥିଲି ସଜ କରି। କେକ୍ କାଟିବା ସମୟ ଆସିଲା। ଗୋଟେ ପରେ ଗୋଟେ କ୍ୟାଣ୍ଡେଲକୁ ଫୁଙ୍କିଲା। କେକ୍ କାଟି ପ୍ରଥମେ ମୋ ଶାଶୁଙ୍କୁ ଖୁଆଇ ବେଲୁନ ଫାଟିଲା ବୋଲି ଭୟରେ କାନ୍ଦିଲା। ମୋ ଝିଅର 4 ନମ୍ବର ଜନ୍ମଦିନରେ ଆପଣମାନେ ମୋ ଝିଅକୁ ଆଶୀର୍ବାଦ କରିବେ ବୋଲି ମୋ ଆଶା ରହିଲା। ଜୟ ଜଗନ୍ନାଥ।